ତାଲିବାନର ଆକ୍ରମଣରେ ଆଫଗାନିସ୍ତାନ ଦେଶରେ ଆମେ କହିପାରିବା ଭୟଙ୍କର ଏତେ ସୃଷ୍ଟି ହୋଇଛି ଯେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଆଫଗାନିସ୍ତାନର ରାଷ୍ଟ୍ରପତି ଆମେ କହିପାରିବା ଘନି ଯିଏ ରହିଛନ୍ତି ସେ ଦେଶ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି, କାରଣ ପୁଣି ଥରେ ତାଲିବାନ ଶକ୍ତି ଦେଖାଇଛନ୍ତି ତାଲିବାନ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ନିଜ ଅକ୍ତିଆର କରିଛନ୍ତି ତାଲିବାନ। କ୍ଷମତା ହସ୍ତାନ୍ତର ପାଇଁ ପ୍ରକ୍ରିୟା ଚାଲିଥିଲା ବେଳେ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ନେଇ ଘନେଇଛି ବିବାଦ, କାରଣ ଦେଶର ଚରମ ପରିସ୍ଥିତିରେ ଅଶରଫ ଘନି ବା ରାଷ୍ଟ୍ରପତି ପଳାୟନ କରିଥିବା ଚର୍ଚ୍ଚା ବର୍ତ୍ତମାନ ସାରା ବିଶ୍ୱକୁ ଦୋହଲାଇ ଦେଇଛି, କାରଣ ଅନ୍ୟପକ୍ଷରେ ନିଜ ନାଗରିକ ଓ ଅଧିକାରୀଙ୍କୁ ସ୍ୱଦେଶ ଫେରାଇବା ଆଣକୁ ଭାରତ ଉଦ୍ୟମ ଚଳାଇଛି। 29 ଜଣ ଭାରତୀୟ ନାଗରିକଙ୍କୁ ନେଇ କାବୁଲ ବିମାନ ବନ୍ଦରରୁ ଏୟାର ଇଣ୍ଡିଆ ବିମାନରେ ଭାରତ ଫେରିଥିବା ସୂଚନା ମିଳିଛି। କାନ୍ଦାହାର ମଜାରେ ସରିଫ ଦୁଇଟି ବଡ଼ ସହରରେ ବାଣିଜ୍ୟ ଦୂତାବାସକୁ ସ୍ଥାନୀୟ ପ୍ରଶାସନକୁ ହସ୍ତାନ୍ତର କରି ସମସ୍ତ ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଫେରାଇ ଅଣାଯାଇଛି। ସେପଟେ ଦେଶକୁ ଆତଙ୍କବାଦୀ ଅକ୍ତିଆର କରିନେଲା ବେଳେ ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ଚାଲିଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅନ୍ୟପକ୍ଷରେ କାବୁଲ ଭିତରେ ତାଲିବାନ ପ୍ରବେଶ କରୁଥିବାରୁ ଭୟଭୀତ ନ ହେବାକୁ ଆହ୍ୱାନ ଦେଇଛନ୍ତି ତାଲିବାନ ମୁଖପାତ୍ର। ଆରି ଭିତରେ ଆମେ କହିବା ଭାରତ ନୁହେଁ, ଭାରତ ଛଡ଼ା ବି ଅନ୍ୟ ଦେଶର ଲୋକମାନେ ତାଙ୍କର ନାଗରିକଙ୍କୁ ଆଫଗାନିସ୍ତାନରୁ ନେଇଯାଇଛନ୍ତି ତାଲିବାନ କବଳରୁ ବଞ୍ଚିବା ପାଇଁ, ନିଶ୍ଚିତ ଭାବରେ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା, ଆଫଗାନିସ୍ତାନର ଯେଉଁ କାବୁଲ ରହିଛି ରାଜଧାନୀ ଆମେ କହିପାରିବା ତାକୁ କବ୍ଜା କରିସାରିଲାଣି ଅଲରେଡ଼ି ତାଲିବାନ। କିନ୍ତୁ ସବୁଠାରୁ ବଡ଼ କଥା ଯେଉଁ ରାଷ୍ଟ୍ରପତି ଦେଶ ଛାଡ଼ି ଦେଇଛନ୍ତି, ଆଫଗାନିସ୍ତାନର ରାଷ୍ଟ୍ରପତି ଖୁଦ୍ ରାଷ୍ଟ୍ରପତି ହୋଇ ଦେଶ ଛାଡ଼ି ଦେଇଛନ୍ତି, ଯେତେବେଳେ ସାଧାରଣ ନାଗରିକମାନେ ସେଠି କ'ଣ କରିବେ? ଆଉ ଯାହା ବର୍ତ୍ତମାନ ଆମେ କହିପାରିବା ବଡ଼ ପ୍ରଶ୍ନ ରହିଛି, କାହିଁକି ତାଲିବାନ ଏତେ ଆକ୍ରମଣ କଲା ପରେ ମଧ୍ୟ ସମସ୍ତେ ଚୁପ୍ ରହିଛନ୍ତି? କାହିଁକି କୌଣସି ପାର୍ଟି ଖୋଲା ହେଉନାହିଁ ଆଉ କୌଣସି ଆକୁ ରୋକ ଲଗାଯାଉନାହିଁ? ବର୍ତ୍ତମାନ କେବଳ ସମସ୍ତେ ସମସ୍ତଙ୍କ ଉପରକୁ ଦୋଷ ଲଦିବାରେ ଲାଗିଛନ୍ତି, କାରଣ ଆମେ ଆମେରିକା କଥା କହିବା, ଆମେରିକା ଯେଉଁ ସୈନ୍ୟ ପଠାଇଥିଲା ତ ଯେଉଁ ଆଫଗାନିସ୍ତାନକୁ ବଞ୍ଚିବା ପାଇଁ ତା ଉପରେ ମଧ୍ୟ ବହୁତ କିଛି କଟକଣା ଲାଗିଥିଲା, ଯାହା ବର୍ତ୍ତମାନ ଆମେରିକା ସାହାଯ୍ୟ କରିବାକୁ ଚାହୁଁନାହିଁ ଆଫଗାନିସ୍ତାନକୁ। ନିଶ୍ଚିତ ଭାବରେ ଆମେ କହିପାରିବା ଆମେରିକା ଭଳିଆ ମଧ୍ୟ ଅଲଗା ଦେଶ କଥା ଆମେ କହିପାରିବା, ବର୍ତ୍ତମାନ ଆଫଗାନିସ୍ତାନକୁ କେହି ବର୍ତ୍ତମାନ ସାହାଯ୍ୟ କରିବାର ନାହାନ୍ତି। ତେଣୁ ବର୍ତ୍ତମାନ ଆଫଗାନିସ୍ତାନ ଆମେ କହିପାରିବା ଗୋଟେ ପ୍ରକାର ଅଲରେଡ଼ି ତାଲିବାନ କବ୍ଜାରେ, ଅଲରେଡ଼ି ଯେଉଁ ରାଷ୍ଟ୍ରପତି ରହିଛନ୍ତି ଆଫଗାନିସ୍ତାନର ଘନି ସିଏ ନିଶ୍ଚିତ ଭାବରେ ଦେଶ ଛାଡ଼ି ପଳେଇଗଲେଣି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ରହିଛି ଆଙ୍କୁ ବଞ୍ଚାଇବ କିଏ ଆଉ ବର୍ତ୍ତମାନର ଆଫଗାନିସ୍ତାନର ଅବସ୍ଥା କ'ଣ ହେବ, ନିଶ୍ଚିତ ଭାବରେ ତାହା ହିଁ ରହିଲା ପ୍ରଶ୍ନବାଚୀ। ତ ଆପଣଙ୍କ ମତରେ କ'ଣ ରହିଛି ତାଲିବାନ ଆଫଗାନିସ୍ତାନ ଭିତରେ ବର୍ତ୍ତମାନ ବିବାଦକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ତ ଦେଶ ଛାଡ଼ି କ'ଣ କରିଛନ୍ତି ରାଷ୍ଟ୍ରପତି, କେତେ ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।